ଆଜି ଥିଲା ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ। ଆପଣମାନେ ସମସ୍ତେ ଜାଣିଥିବେ ଆମେ ଗଣତନ୍ତ୍ର ଦିବସ କ'ଣ ପାଇଁ ମାନୁ। ଆମ ଦେଶ ଯେତେବେଳେ ସ୍ୱାଧୀନ ହୋଇଥିଲା, ଆମର ପୂର୍ବଜମାନେ ବହୁତ କଷ୍ଟରେ ସ୍ୱାଧୀନ ଦେଲା ପରେ ଆମ ଦେଶକୁ ଶାସନ କରିବା ପାଇଁ କିଛିଟା ନିୟମର ଦରକାର ପଡ଼ିଥିଲା, ଯେଉଁଥିପାଇଁ ଆମର ସମ୍ବିଧାନ। ଏହି ସାଧାରଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ, ତେଣୁ ମୁଁ ବେଶୀ କିଛି ଆଉ କହୁନାହିଁ। ବାସ୍ ଆମ ଅନୁଷ୍ଠାନରେ କିପରି ଆମେ ଏହି ଦିବସକୁ ମାନିଥିଲୁ ଚାଲନ୍ତୁ ରଙ୍ଗୋଲି ପରେ ଆମର ପ୍ୟାରେଡ଼ର କାର୍ଯ୍ୟକ୍ରମ ଥିଲା। ପ୍ୟାରେଡ଼ କାର୍ଯ୍ୟକ୍ରମ ପରେ ଆମର ମାନନୀୟ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କୁ ପାଛୋଟି ଆଣିବା ପାଇଁ ଜଣେ ଭାଇ ଯାଇଥିଲେ, ଆଉ ସେ ତାଙ୍କ ସାଙ୍ଗରେ ସସମ୍ମାନୀୟ ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ପାଛୋଟି ଆଣିଥିଲେ। ଆଉ ଆମର ସୁପରିଟେଣ୍ଡେଣ୍ଟ ସାର୍ ଫ୍ଲାଗ ହୋଷ୍ଟିଂ କରିଥିଲେ, ତାପରେ ନିଜର କିଛିଟା ମନ୍ତବ୍ୟ ଜଣାଇଥିଲେ। ଏହିପରି ଭାବରେ ଆମ ମେଟ୍ରୋନ୍ ଦିଦି, ତାପରେ ଆମର ମ୍ୟାନେଜର ମ୍ୟାଡ଼ାମ୍ ଧୀରେ ଧୀରେ ସମସ୍ତେ ନିଜର ଛୋଟ ଛୋଟ ମନ୍ତବ୍ୟ ଦେଇ ଏହି ସଭାକୁ ଶେଷ କରିଥିଲେ। ସେମିତି ତ ଭାଇଙ୍କର ନାମ ମୁଁ ଜାଣେ ନାହିଁ, ହେଲେ ଏତେ ସୁନ୍ଦର ଦେଶାତ୍ମବୋଧକ ଗୀତଟିଏ ଗାଇଥିଲେ ସେ, ବାସ୍ ଆମ ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା। ଆଉ ତାପରେ ଏ ଭଉଣୀ ଜଣଙ୍କର ନୃତ୍ୟ ବି ବହୁତ ସୁନ୍ଦର ଥିଲା। ଆମେ ତ ଆମ ପୂର୍ବଜମାନଙ୍କର କିଛି ବି ନିୟମ ମାନିପାରୁନୁ, କିନ୍ତୁ ଆଜିର ଦିନରେ ଆମେ ସମସ୍ତେ ମିଶି ଯଦି ଗୋଟେ ସଂକଳ୍ପ କରିବା, ହୁଏତ ଆମ ଭାରତ ବି ଏ ପୃଥିବୀର 1 ନମ୍ବରରେ ଆସିପାରିବ। ସଂକଳ୍ପ ଏଇଟା କି ଆମେ ଆମ ଭାରତକୁ ନିଶାମୁକ୍ତ କରିବା। ଆମେ ଆମ ଭାରତ ମାତାଙ୍କ ପାଖରେ ଏତିକି ପ୍ରତିଜ୍ଞା କରିବା ଉଚିତ, ଆଜିର ଦିନରେ ଯେ ଆମେ ଆମ ଭାରତକୁ ସୁନ୍ଦର ଆଉ ସବୁଜମୟ କରି ରଖିବା। ଆମେମାନେ ତ ଏମିତି ମାନିଥିଲୁ, ଆପଣମାନେ କେମିତି ମାନିଥିଲେ କମେଣ୍ଟରେ ନିହାତି ଜଣାଇବେ।